ଦେଖନ୍ତୁ ଆଜିର ବନ୍ଦ ଡାକରା କିଭଳିଆ ମାନେ ଏତେ ସୁନ୍ଦର ଲାଗୁଛି ମାନେ ଆଜିକାର ବନ୍ଦଟାକୁ ପୁରା ସଫଳ କରିଛନ୍ତି ସାରା ଓଡ଼ିଶାର ଯୋଉ ଡ୍ରାଇଭର ଭାଇମାନେ ଆସୁଛନ୍ତି। ଆଉ ନିହାତି ଏଇ ଭିଡ଼ିଓ ମାଧ୍ୟମରେ ନିବେଦନ କରିବି ଯଦି କୌଣସି ଜିଲ୍ଲାରୁ ଆମ ଡ୍ରାଇଭର ଭାଇମାନେ ଗାଡ଼ି ନେଇକି ଆସୁଛନ୍ତି ଆମ ମୟୂରଭଞ୍ଜ ଜିଲ୍ଲାକୁ ଆପଣ ସୁରକ୍ଷିତ ଜାଗାରେ ରହିଯାଆନ୍ତୁ ଆଜ୍ଞା, ନଚେତ୍ ପରବର୍ତ୍ତୀ ସମୟରେ କିଛି ବି ଅପ୍ରୀତିକର ସୃଷ୍ଟି ହୁଏ ତ ଏଥିରେ ମହାସଂଘ କେବେ ଦାୟୀ ହେବ ନାହିଁ। ତେଣୁ ଆଜିକାର ଏହି ବନ୍ଦ ଡାକରାକୁ ନିଶ୍ଚୟ ସମସ୍ତେ ସଫଳ କରନ୍ତୁ। ଜୟ ମୟୂରଭଞ୍ଜ। ଆଜି ବନ୍ଦ ଡାକରା ଦେଖିପାରୁଥିବେ ବିଜୁ ଜନତା ଦଳ ବିଜେଡି ଦଳୀୟ ତରଫରୁ ଆଜି ମୟୂରଭଞ୍ଜ ବନ୍ଦ ଡାକରା ଏଭଳିଆ ଦୃଶ୍ୟ ଦେଖନ୍ତୁ। ବାରିପଦା ପାଲବଣୀ ବାଇପାସ୍ ପାଖର ଦୃଶ୍ୟ। ଗତ କିଛି ଦିନ ପୂର୍ବେ ଯେଉଁ ମୟୂରଭଞ୍ଜ ଜିଲ୍ଲାର ଆମର ଆଦିବାସୀ ଝିଅ ଜଣେ ମୃତ୍ୟୁବରଣ କରିଛି ବାରିପଦା PRM ହସ୍ପିଟାଲରେ, ତା ପାଇଁ ଆଜି ତାଙ୍କୁ ନ୍ୟାୟ ମିଳିବା ପାଇଁ ଆମର ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା। ତ ଏ ହେଉଛି ବାରିପଦାର ଦୃଶ୍ୟ ଦେଖନ୍ତୁ ଆଜ୍ଞା। ଆଉ ଆପଣଙ୍କ ଅଞ୍ଚଳରେ କେମିତି କ'ଣ ଆମ ବାକି ଆଉ ମୟୂରଭଞ୍ଜ ଜିଲ୍ଲାର 24 ବ୍ଲକରେ କେମିତି କ'ଣ ବନ୍ଦ ଡାକରାକୁ ସଫଳ କରାହେଉଛି ଆଉ ନିଶ୍ଚୟ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଗୋଟେ କମେଣ୍ଟ ସେକ୍ସନରେ ଆପଣ ଜଣାଇବେ ଆଜ୍ଞା। ଆଜିର ଏହି ବନ୍ଦ ଡାକରା କେମିତି କ'ଣ ଆପଣଙ୍କ ଅଞ୍ଚଳରେ ହେଉଛି ତ ନିହାତି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କମେଣ୍ଟ ସେକ୍ସନରେ ଜଣାଇବେ କିମ୍ବା ଫଟୋ ଭିଡ଼ିଓ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ଦେଖିପାରୁଥିବେ ଆଜି ଆମ ମୟୂରଭଞ୍ଜ ଜିଲ୍ଲାର ବାରିପଦା ହେଡକ୍ୱାର୍ଟର ଦୃଶ୍ୟ ଆଜ୍ଞା। ଆଜି ବାରିପଦା ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ବନ୍ଦ ଅଛି। କାହିଁକି ନା କିଛି ଦିନ ପୂର୍ବେ ଆମ ମୟୂରଭଞ୍ଜ ଜିଲ୍ଲାର ଆଶୋକବିନ୍ଦୁପୁର ଅଞ୍ଚଳର ରୂପାଲି ବେଶ୍ରା ନାମକ 5ମ ଶ୍ରେଣୀର ଛାତ୍ରୀଙ୍କର ଯେଉଁ ସରକାରୀଙ୍କର ଅବହେଳା ଯୋଗୁଁ ଛାତ୍ରୀ ଜଣକ ମୃତ୍ୟୁବରଣ କରିଛି, ତା ସହିତ ଆମର 144 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ତାଙ୍କର ଝାଡ଼ା ବାନ୍ତି ଆକ୍ରାନ୍ତରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଉ ସେ ଯେଉଁ ଝିଅଟି ପ୍ରାଣ ହରାଇଛି ଆମର ସେ ଝିଅର ନ୍ୟାୟ ପାଇଁ ଆଜି ସମ୍ପୂର୍ଣ୍ଣ ମୟୂରଭଞ୍ଜ ବନ୍ଦ ଡାକରା ଆଉ ମୟୂରଭଞ୍ଜ ବନ୍ଦ ଡାକରାକୁ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ମଧ୍ୟ କରିଛନ୍ତି। ଏପଟେ ଦେଖନ୍ତୁ ଦୋକାନ ବଜାର ଗାଡ଼ି ଗୁଡ଼ା ସବୁ କିଛି ବନ୍ଦ ଅଛି ଆଜ୍ଞା। ତେଣୁ ଯଦି ଆପଣମାନେ ମୟୂରଭଞ୍ଜକୁ ଆସୁଛନ୍ତି ବିଭିନ୍ନ ଜିଲ୍ଲାରୁ ତ ଆପଣମାନେ ନିଜ ନିଜ ସାଇଡ୍ ଏରିଆରେ ରହିକି ସୁରକ୍ଷିତ ରୁହନ୍ତୁ ଆଜ୍ଞା। ଜୟ ମୟୂରଭଞ୍ଜ।